ଭାରତର ଧନୀ ତାଲିକା ଶୀର୍ଷରେ ମୁକେଶ ଅମ୍ବାନୀ ଫୋର୍ବସ୍ ମ୍ୟାଗାଜିନ୍ର ରିପୋର୍ଟ ହିସାବରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଦେଶର ଧନୀ ତାଲିକାରେ ନିଜର ସ୍ଥାନକୁ ବଜାୟ ରଖିଛନ୍ତି। ଗତ ଗୋଟିଏ ବର୍ଷରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 15.3 ବିଲିୟନ୍ ଡଲାର ବଢ଼ି ମୋଟ ସମ୍ପତ୍ତି 38 ବିଲିୟନ୍ ଡଲାରରେ ପହଞ୍ଚିଛି। ତେବେ ଫୋର୍ବସ୍ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ହିସାବରେ 100 ଭାରତୀୟ ଧନୀଙ୍କର ମୋଟ ସମ୍ପତ୍ତି 479 ବିଲିୟନ୍ ଡଲାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ଗୋଟିଏ ବର୍ଷରେ 100 ଭାରତୀୟ ଧନଶାଳୀଙ୍କ ସମ୍ପତ୍ତି 26% ବଢ଼ିଛି।